କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ନିକଟସ୍ଥ ମୋହନଗିରିଠାରେ ଓଁ ଶ୍ରୀ ପୂଜା କମିଟି ଦ୍ୱାରା ପ୍ରଥମ ଥର କରି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଧନୁଯାତ୍ରାରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ମାଷ୍ଟର ଦିଲ୍ଲୀପ କୁମାର ମେହେର କଂସ ଭୂମିକାରେ ଅଭିନୟ କରିଥିବା ବେଳେ ଦର୍ଶକଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥିଲେ। ଦର୍ଶକମାନଙ୍କ ପାଇଁ ମୀନା ବଜାର ଓ ରାତିରେ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଓଁ ଶ୍ରୀ ପୂଜା କମିଟିର ସଭାପତି ଧର୍ମେନ୍ଦ୍ର ପ୍ରଧାନ, ସମ୍ପାଦକ ଶଙ୍କର ଦାଣ୍ଡିଆ ଏବଂ ପୂଜା କମିଟିର ସଭ୍ୟ ବେଣୁଧର ଭୂଇ ପ୍ରମୁଖ କଳାକାର ନୁବେଶ ସାଜିଥିବା ବେଳେ ଧନୁଯାତ୍ରା ପରିଚାଳନା ଦାୟିତ୍ୱରେ ଥିଲେ ଭୟରାଜ ଭୂଇ ଓ ପିଣ୍ଟୁ ସାହୁ। ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ହୋଇଥିବା ଧନୁଯାତ୍ରା ପାଇଁ ଶତାଧିକ ଦର୍ଶକଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ମରାମପୁର ବ୍ଲକରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।